ପୂଜା ବ୍ରତ ଉପବାସ ଦିନରେ ହେଉ କିମ୍ବା ଖରାଦିନ, ସବୁ ସମୟରେ ବନେଇ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି, ଦେହ ପାଇଁ ବହୁତ ହିତକର। ଆଜି ଆମେ ବନେଇବା ସାଗୁ ପଣା ବା ସାଗୁ ସର୍ବତ ଆଉ ଦହି ପାଚେଡ଼ି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ ହେଉଛି ଦହି ପାଚେଡ଼ି। ଆଜି ଆମେ ବିନା ଚିନିରେ ବନେଇବା। ପୂଜା ବ୍ରତରେ ଗୋଟେ ଗିନା ଖାଇଲେ ଦିନସାରା ଜମା ଭୋକ ଲାଗିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍କୁ ବି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନ୍କୁ। ଚାଲନ୍ତୁ ପ୍ରଥମେ ସାଗୁପଣା ବନେଇବା। ସାଗୁପଣା ବନେଇବା ପାଇଁ ମୁଁ 100 ଗ୍ରାମର ବଡ଼ ଦାନାବାଲା ସାଗୁ ନେଇଛି। ଆପଣ ଚାହିଁଲେ ଛୋଟ ଦାନାବାଲା ସାଗୁ ବି ନେଇପାରିବେ। ଏହି ଶାଗକୁ ପ୍ରଥମେ 2-3 ଥର ପାଣିରେ ଧୋଇ ମୁଁ 5 ଘଣ୍ଟା ପାଣିରେ ବତୁରାଇ ନେଇଥିଲି। ଶାଗୁ ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ଆପଣ ଯଦି ଛୋଟ ଦାନାବାଲା ଶାଗୁ ନେଉଥିବେ ତାହେଲେ 2 ଘଣ୍ଟା ବତୁରାଇ ନେବେ, 2 ଘଣ୍ଟାରେ ବତୁରିଯିବ। ବ୍ରତ ଉପବାସରେ ବେଶୀ କାମ କରିବା ପାଇଁ ଇଚ୍ଛା ହେଇନଥାଏ, ସେଥିପାଇଁ ଆଜି ଆମେ ସହଜ ଉପାୟରେ ପଣା ବନେଇବା। ଗ୍ରାଇଣ୍ଡର ଜାର୍ ନେବା, ରଖିଥିବା ଶାଗୁ ଦାନା ଦେଇଦେବା। 2-3 ଚାମଚ ଶାଗୁ ବଳକା ରଖିବା, ପରେ ବ୍ୟବହାର କରିବା। ଶାଗୁ ସହିତ 2-3 ଚାମଚ ନଡ଼ିଆ କରା ଦେଇଦେବା। ତା ସହିତ ଗୋଟେ ବଡ଼ ସାଇଜ୍ର କଦଳୀ ଦେବା। ଆପଣ ଛୋଟ ସାଇଜ୍ର କଦଳୀ ଦେଉଥିଲେ 2ଟି କଦଳୀ ଦେବେ। ମିଠା ପାଇଁ ଏତିକି ମିଶ୍ରିକୁ ମୁଁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ଆପଣ ଚାହିଁଲେ ମିଶ୍ରି ବଦଳରେ ଚିନି ଦେଇପାରିବେ, କିନ୍ତୁ ଚିନି ଅପେକ୍ଷା ମିଶ୍ରି ହେଲ୍ଦି ରହିବ, ପେଟକୁ ଥଣ୍ଡା ରଖିବ। ଏବେ ମିଶ୍ରି ପାଣି ଦେଇ ଆମେ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ଗୋଟେ ବଡ଼ ବଲ୍ ନେବା, ଯେଉଁଥିରେ ଆମେ ସବୁ ଜିନିଷ ଗୋଳେଇବା। ଏବେ ଆମେ ବାଟି ଆଣିଥିବା ଶାଗୁକୁ ଦେଇଦେବା। ଶାଗୁ ବଟାକୁ ଏମିତି ଚିକ୍କଣ ଭାବରେ ବାଟି ଆଣିବେ। ଏବେ ବହଳିଆ ଅଛି, ପରେ ସେଥିରେ ଆମେ ପାଣି ଦେବା। ଏବେ ଏଇ ପଣାରେ ଦେବା ଲାଗି ଆମେ ଗୋଟେ ସ୍ପେଶିଆଲ ମସଲା ବନେଇବା। 1/2 ଇଞ୍ଚର ଅଦା, 2ଟି ଗୁଜୁରାତି, 10-12ଟି ଗୋଲମରିଚ ଦେବା। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ ଦେଖିକି ଗୋଲମରିଚ ଦେବେ। ଗୁଜୁରାତିର ଚୋପା ଛଡ଼େଇ କେବଳ ମଞ୍ଜି ଦେବା। ଏବେ ଏସବୁ ଜିନିଷକୁ ଆମେ ଛେଚି ନେବା। ପୁରା ଚିକ୍କଣ ଭାବରେ ଆପଣମାନେ ଛେଚି ନେବେ। ଏଇ ଛେଚା ଦେଲେ ପଣାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ପଣାରେ ଆମେ 100 ଗ୍ରାମର ଦହି ଦେବା। ଦହି ବେଶୀ ଖଟା ଦେବେ ନାହିଁ, ପଣା ଖାଇବା ପାଇଁ ଭଲ ଲାଗିବ ନାହିଁ। 100 ଗ୍ରାମର ଫ୍ରେସ୍ ଦହି ଦେବେ। ଯଦି ଆପଣମାନେ ଦହି ପସନ୍ଦ କରୁନଥିବେ ଦହିକୁ ସ୍କିପ୍ କରିବେ, କିନ୍ତୁ ଦହି ଦେଲେ ପଣା ଖାଇବା ପାଇଁ ଭଲ ଲାଗେ। ପଣାର ଟେଷ୍ଟ ବଢ଼ାଇବା ପାଇଁ ଆମେ ଅଳ୍ପ ଛେନା ଦେବା। ମୁଁ ଏଇଠି 1/2 ଲିଟର କ୍ଷୀରରୁ ଛେନା ଛିଣ୍ଡେଇ ନେଇଥିଲି। ଆପଣ ଛେନାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ଟିକେ ଅଧିକ ଦେଲେ ପଣା ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଛେଚି ରଖିଥିବା ଅଦା, ଗୋଲମରିଚ, ଗୁଜୁରାତିର ଛେଚାକୁ ଦେଇଦେବା। ସବୁ ଜିନିଷକୁ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ ପଣା ଆମର ପୁରା ବହଳିଆ ଅଛି। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମେ ଶାଗୁ ବାଟିଥିଲେ ସେଇ ଗ୍ରାଇଣ୍ଡର ଜାର୍ ଧୋଇ ପ୍ରଥମେ ଅଳ୍ପ ପାଣି ଦେବା। ବେଶୀ ପାଣି ଦେବେ ନାହିଁ, ଦରକାର ପଡ଼ିଲେ ପରେ ଆମେ କ୍ଷୀର ଦେବା। ଏବେ ଦେଖନ୍ତୁ ପଣା ଆମର ପୁରା ବହଳିଆ ଅଛି, ସେଥିରେ ଆମେ ଅଳ୍ପ କଞ୍ଚା କ୍ଷୀର ଦେବା। ମୁଁ ଏଠି 1/2 କପ୍ କଞ୍ଚା କ୍ଷୀର ଦେଇଛି। ପୂଜା ବ୍ରତରେ କଞ୍ଚା କ୍ଷୀର ବ୍ୟବହାର କରାଯାଏ, ଆପଣମାନେ ସିଝା କ୍ଷୀର ବ୍ୟବହାର କରିବେ ନାହିଁ। ଯେତିକି ଆପଣମାନଙ୍କୁ ବହଳିଆ ଦରକାର ସେହି ହିସାବରେ ଦେଖିକି କ୍ଷୀର ଦେବେ। ଏବେ ଦେଖନ୍ତୁ ପଣାର କନ୍ସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ଏତିକି ବହଳିଆ ରହିଲେ ପଣା ଖାଇବା ପାଇଁ ଭଲ ଲାଗିବ। ଆପଣ ଚାହିଁଲେ ଏମିତିରେ ଏଇ ପଣାକୁ ଖାଇପାରିବେ, ନହେଲେ ଅଳ୍ପ ଫଳ ବି ଆପଣମାନେ କାଟିକି ଦେଇପାରିବେ। 2-3 ଚାମଚ କଟା ହୋଇଥିବା କାକୁଡ଼ି ଦେଇଦେବା। କାକୁଡ଼ିର ଚୋପା ଲଗାଇ ସରୁ ସରୁ କାଟିକି ଦେଇଦେବେ। 2-3 ଚାମଚ କଟା ହୋଇଥିବା ସେଉ। 2-3 ଚାମଚ ଆମେ ଅଙ୍ଗୁର ଦେବା। ଅଙ୍ଗୁରକୁ ଛୋଟ ଛୋଟ କରି କାଟିକି ମଞ୍ଜି ବାହାର କରିକି ଦେବେ। 2 ଚାମଚ କମଳା ଦେବା, କମଳା ମଞ୍ଜିକୁ ସେମିତି ବାହାର କରିଦେବେ। 2 ଚାମଚ ବେଦନା ମଞ୍ଜି ଦେବା। ଏବେ ବଳକା ରଖିଥିବା ଶାଗୁକୁ ଦେଇଦେବା। ଶାଗୁକୁ ଶେଷରେ ଦେଲେ ପଣା ଖାଇବା ସମୟରେ ପାଟିରେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏହି ଷ୍ଟେଜ୍ରେ ଆପଣ ଚାହିଁଲେ ଅଳ୍ପ ନଡ଼ିଆ କରା ଦେଇପାରିବେ, ଅଳ୍ପ କଦଳୀ ବି କାଟିକି ଦେଇପାରିବେ। ଯେହେତୁ ପ୍ରଥମରୁ ମୁଁ ଶାଗୁ ସହିତ ଅଳ୍ପ ନଡ଼ିଆ କରା, କଦଳୀ ବାଟି ନେଇଥିଲି ଆଉ ଦେଲି ନାହିଁ। ଆପଣ ଚାହିଁଲେ ପଣାକୁ ହେଲ୍ଦି କରିବା ପାଇଁ ଅଳ୍ପ ଡ୍ରାଇନଟ୍ସ ବି କାଟିକି ଦେଇପାରିବେ। ଏତିକି ବହଳିଆ ରଖିବେ, ପଣା ଖାଇବା ପାଇଁ ଭଲ ଲାଗିବ। ଏବେ ଅଳ୍ପ କଟା ହୋଇଥିବା ଫଳ ଦେଇ ଆମେ ପଣାକୁ ସଜେଇ ନେବା। ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ସଜେଇ ନେବେ। ଅଳ୍ପ କାଜୁ, କିସମିସ୍ ଦେଇ ପଣାକୁ ସଜେଇ ନେବା। ଏବେ ଆମ ରେଡ଼ି ହେଇଗଲା ସୁପର ହେଲ୍ଦି ସାଗୁପଣା। ଏବେ ଚାଲନ୍ତୁ ଆମେ ବନେଇବା ଦହି ପାଚେଡ଼ି, ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ। ଦହି ପାଚେଡ଼ି ପାଇଁ ଏଇଠି ମୁଁ 400 ଗ୍ରାମର ଦହି ନେଇଛି, କିନ୍ତୁ ସବୁ ଦହି ବ୍ୟବହାର କରିବା ନାହିଁ। ଆମେ 200 ଗ୍ରାମ ଦହିରୁ ଆଜି ଦହି ପାଚେଡ଼ି ବନେଇବା। ଦହି ବେଶୀ ଖଟା ନେବେ ନାହିଁ, ଫ୍ରେଶ୍ ଦହି ନେବେ। ଏବେ ହେମଦସ୍ତା ନେବା, ଗୋଟେ ମସଲା ବନେଇବା। 15-20ଟି ଆମେ ଗୋଲମରିଚ ଦେବା। 1/2 ଇଞ୍ଚର ନର୍ମାଲ ଅଦା, 1/2 ଇଞ୍ଚ ଆମ୍ବକଷି ଅଦା ଦେବା। ଆମ୍ବକଷି ଅଦା ଦେଲେ ଦହି ପାଚେଡ଼ିରେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଆପଣମାନଙ୍କ ପାଖରେ ଆମ୍ବକଷି ଅଦା ନଥିବ, କେବଳ ନର୍ମାଲ ଅଦା ଦେଇ ବନେଇ ପାରିବେ।
সবু জিনিসকু এবে আমি ভালো ভাবে ছেচি নবা। এবে আম রেডি হয়েগলা দহি পাচেড়ি পাই স্পেশাল মশলা। এবে চালন্তু আমি দহি পাচেড়ি বা দহি পোনা বনাইবা প্রসেস কু যা। সবু জিনিস গলাইবা পাই গোটে বড় বল নবা। প্রথমে আমি নেইথিবা দহি কু দেই দবা। মিঠা পাই মু এতেকি মিশ্রি কু রাতি সারা পানিরে বতুরাই নিথিলি সেই পানি দউচি। আপন চাইলে মিশ্রি বদলরে চিনি দেই পারিবে, নহলে মিশ্রি কু যদি পানিরে বতুরাই নথিবে মিশ্রি কু গুন্ড করি বি দেই পারিবে। এবে ছেচি রাখিথিবা আমি মশলা কু দেই দবা। অধা ছোট চামচ কলা লুণ দবা, অধা ছোট চামচ আমি ভজা জিরা গুন্ড দবা। যদি আপনার উপবাসরে ভজা জিরা গুন্ড খাওনুথিবে কঞ্চা জিরা কু গুন্ড করে দেই দেবে। এবে এসবু জিনিসকু আমি দহি সহিত ভালো ভাবে ঘাঁটি নবা। এই মশলা দহিরে ঘাঁটিবা সময় দেখিবে বাসনা বহুত বঢ়িয়া আসিব। দহি পুরা ক্রিম পরি দেখা হলা পর্যন্ত ভালো ভাবে ঘাঁটি নবা। এবে এই দহিরে আমি তিনি বড় চামচ নড়িয়া করা দবা। নড়িয়া টিকে কঁলিয়া রহিলে খাইবা পাই ভাল লাগিব। তিনি বড় চামচ আমি কাকুড়ি দবা। কাকুড়ির চোপা লগাই এমিতি পুরা ছোট ছোট করে কাটিকি দেবে। এই দহি পাচেড়িরে কাকুড়ি আপনার টিকে অধিক দেবে, নড়িয়া কাকুড়ি টিকে অধিক দেবে, বাকি সব ফল কম দেলে বি চলিব। দুই চামচ আমি অঙ্গুর দবা। অঙ্গুরকু ছোট ছোট করে কাটিকি মঞ্জি বাহার করিকি দেই দেবে। দুই চামচ আমি কমলা দবা। কমলার মঞ্জিকু সেমিতি বাহার করে দেবে। দুই চামচ সেও দেই দবা। দুই চামচ বেদনার মঞ্জি দেই দবা। ফল সবুকু আপনার পুরা ছোট ছোট করে কাটিকি দেবে। যে ফল আপনার পসন্দ থিব এই দহি পাচেড়িরে দেবে। এই ভিতর যে ফল পসন্দ নথিব আপনার বাদ করে পারিবে। মু অল্প কদলী দেবা লাগি ভুলি যাইতিলি, এবে কদলীকু ছোট ছোট করে কাটিকি দেই দবা। অল্প আমি ধনিয়া পত্র দবা। ধনিয়া পত্র নিশ্চয় ভাবে দেবে, এই দহি পাচেড়িরে বহুত বঢ়িয়া বাসনা আসিব। দহি পাচেড়িরে দহি টিকে কম রহিব, ফল অধিক রহিব, এতিকি বহলিয়া রখিবে, খাইবা পাই ভাল লাগিব। এবে আম রেডি হয়েগলা সুপর হেলদি দহি পাচেড়ি সাগুপণা। আসুথিবা শিবরাত্রিরে বনান্তু। কেমিতি লাগিলা নিশ্চয় কমেন্টস করে জনাইবে। আজি পাই রহিলি, পুনি দেখা হবা নয়া রেসিপিরে। ধন্যবাদ।